କିରଣ ବିହାରୀ ଖଟୁଆ, ଧବଳେଶ୍ୱର ସେବା ସଂସ୍ଥାର ସଭାପତି, ବରିଷ୍ଠ ନାଗରିକ ସଂଘର ନଦୀକୂଳ ଅଞ୍ଚଳର ସମ୍ପାଦକ। ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି ଆପଣଙ୍କ ଟିଭି ମାଧ୍ୟମରେ। ମୁଁ କହିବା ପାଇଁ ଚାହେଁ ଯେ ଆମେ ନଦୀକୂଳ ଅଞ୍ଚଳର ଲୋକ। ଆମର ମଞ୍ଚେଶ୍ୱର ପଞ୍ଚାୟତ ଧବଳେଶ୍ୱର, ମୁଁ ସେଠି ପୂର୍ବତନ ସରପଞ୍ଚ ଥିଲି ଏବଂ 3-4 ଥର କଣ୍ଟିନ୍ୟୁଅସ୍ ସରପଞ୍ଚ ଭାବରେ ମୁଁ ଦାୟିତ୍ୱ ନେଇଥିଲି। କିନ୍ତୁ ଯେଉଁ ଅଗଣତାନ୍ତ୍ରିକ ଭାବରେ ଯେଉଁଭଳି ଭାବରେ ମାନେ 57ଟି ଗାଁ ଆଜି ସିଡ଼ିଏରେ ମିଶୁଛି, ଏହାକୁ ଆମେ ତୀବ୍ର ବିରୋଧ କରୁଛୁ। କ'ଣ ସିଡ଼ିଏରେ ମିଶିଲେ କ'ଣ ଲାଭ ହେବ ଆଉ କ'ଣ କ୍ଷତି ହେବ, ଏହାର ତର୍ଜମା କେବେ ହେଲା ନାହିଁ। କିମ୍ବା ସେମାନେ ଯେଉଁ ସରକାରୀ ସ୍ତରରେ ନଗର ଉନ୍ନୟନ ସଚିବ, ସେମାନେ କେବେ ବି ଯେଉଁ ଡାକିକିରି ଆମେ ଯେଉଁ ମେମୋରାଣ୍ଡ ଦେଇଥିଲୁ, ତ ଆମେ ଯେଉଁ ଆପତ୍ତି କରିଥିଲୁ, ଧବଳେଶ୍ୱର ସେବା ସଂସ୍ଥା ତରଫରୁ କରିଥିଲୁ, ବରିଷ୍ଠ ନାଗରିକ ତରଫରୁ କରିଥିଲୁ, ଆମେ ଅବଜେକ୍ସନ୍ ଦେଇଥିଲୁ ଯେ ଆମେ ମିଶିବୁ ନାହିଁ, ଆମେ ମିଶିଲେ ଆମେ ବହୁତ ପ୍ରୋବ୍ଲେମ୍ ହେବ। କିନ୍ତୁ ସିଏ ଆମର ବିଚାର କଲେ ନାହିଁ କି ଆମକୁ ଡାକିଲେ ନାହିଁ। ଆମେ ବା ଗୋଟେ ଆଠଗଡ଼ ବଲା କମଳା ଡିହରୁ କୁଷ୍ପଙ୍ଗୀ ପର୍ଯ୍ୟନ୍ତ ଆମେ ଜିଲ୍ଲା ଦାବି କରୁଥିଲୁ। ଜିଲ୍ଲା ଦାବିଟା ବନ୍ଦ ହେଇଯିବ ଏ 57ଟା ଗାଁ ଯେଉଁ ଯଦି ମିଶିଯାଏ, ଏଠି ଜିଲ୍ଲା ବି ହେଇପାରିବ ନାହିଁ। ମେନ୍ ହେଉଛି ଜିଲ୍ଲା। ତେଣୁ ଏଥିରେ କାହିଁକି ମାନେ ସରକାର ପାଟି ଖୋଲୁନାହାନ୍ତି, ମୁଁ ବି କାହିଁକି କିଛି ଜାଣିପାରୁନାହିଁ। ମାନେ କ'ଣ ପାଇଁ ପାଟି ଖୋଲୁନାହାନ୍ତି? ଏ 57ଟା ଗାଁ ତାଙ୍କ ନିର୍ବାଚନ ମଣ୍ଡଳୀରେ ଯାଉଛି। ଏ 57ଟା ଗାଁ ମାନେ ଆଠଗଡ଼ର ମେରୁଦଣ୍ଡ। ମାନେ ଗୋଟେ ଧବଳେଶ୍ୱର, ସିଏ ବି ଚାଲିଯିବେ, ସର୍ପେଶ୍ୱର ସିଏ ବି ଚାଲିଯିବେ, ଅଷ୍ଟଶମ୍ଭୁ ସିଏ ବି ଚାଲିଯିବେ। ମାନେ ଯେଉଁ ସିଦ୍ଧେଶ୍ୱର, ଆପଣ ଦେଖନ୍ତୁ, ସେଠି ରହିଛି ମୁଣ୍ଡଳି ପାଖରେ, ଆଗକୁ ଟିକେ ନାଁ ସିଦ୍ଧେଶ୍ୱର ରହିଛି, ସିଏ ତ ଆଗରୁ ଯାଇଛନ୍ତି, ସିଡ଼ିଏରେ ଯାଇଛନ୍ତି। ରାମେଶ୍ୱର, ଗ୍ରାମେଶ୍ୱର, ସର୍ପେଶ୍ୱର, ଧବଳେଶ୍ୱର, ବିଚେଶ୍ୱର, ଅଷ୍ଟଶମ୍ଭୁ ଧବଳେଶ୍ୱରରୁ ମାନେ ଲୀନ ହେଇଯିବେ, ମାନେ ସବୁ ଯାଇକରି ମିଶିଯିବେ ସିଡ଼ିଏରେ। ସିଡ଼ିଏରେ ମିଶିଲେ ଆଜ୍ଞା କ'ଣ ଉପକାର, କ'ଣ ଅପକାର? ଆଜ୍ଞା, ଗାଈ ଗୋରୁ ବାନ୍ଧି ପାରିବାନି, ରାସ୍ତା କଡ଼େ ଦୋକାନ ଖଣ୍ଡେ କରିପାରିବାନି। ଆମେ ଟ୍ୟାକ୍ସ ଦେବା, ପାଣି ଟ୍ୟାକ୍ସ ଦେବା, ଇଲେକ୍ଟ୍ରିକ୍ ଟ୍ୟାକ୍ସ ଦେବା। ଆଉ ଯେଉଁ ଆମେ ଜମି ଖଣ୍ଡେ କବଲା କରିବା, ଗରିବ ଲୋକ ଖଣ୍ଡେ କବଲା କରିପାରିବନି, ତା ଷ୍ଟାମ୍ପ ଡ୍ୟୁଟି ବଢ଼ିଯିବ। ଯଦି ବଡ଼ ଲୋକ ଯେଉଁମାନେ ଜାଗା ବାଡ଼ି କିଣିଥିବେ, ସେମାନଙ୍କର ବରଂ ଉପକାର ହେବ। ଏ ଗରିବ ଲୋକଙ୍କର କ'ଣ ଉପକାର ହେବ? ଯେଉଁମାନେ ତର୍ଜମା କରୁଛନ୍ତି ଯେ ନାଇଁ ଉପକାର ହେବ, କ'ଣ ଉପକାର ହେବ? ଅନେକ ମାନେ ଅପକାର ହେବ, ଏଥିରେ ସନ୍ଦେହ ନାହିଁ। ତାକୁ ଜୋରଦାର ଆନ୍ଦୋଳନ କରାଯିବ। ଆଜ୍ଞା, ଆପଣଙ୍କୁ ବା କହିଥିଲୁ ଆମେ, ଆପଣ ମୋର ଇଣ୍ଟରଭ୍ୟୁ ନେଇଥିଲେ, ଆମେ କହିଥିଲୁ ଯେ ଆମେ ବାରମ୍ବାର ଯେପର୍ଯ୍ୟନ୍ତ ଆମେ ରକ୍ତବିନ୍ଦୁ ଥିବ, ଦଳ ବର୍ଣ୍ଣ ନିର୍ବିଶେଷରେ ଆମେ ଆନ୍ଦୋଳନକୁ ନିଶ୍ଚିତ ଭାବରେ ଓହଳିବୁ, ଏଥିରେ ସନ୍ଦେହ ନାହିଁ।